ଭାଙ୍ଗି ଦେଇଛନ୍ତି। ଭାଇ ଦୂରରୁ ମୁଁ ଦେଖୁଛି ଆଗରୁ ବହୁତ ବଡ ହାତୀ, ସିଏ ପୁରା ଆମ ଆଡ଼କୁ ମୁଭମେଣ୍ଟ କଲେ ମୁହୂର୍ତ୍ତରେ ବି ହାତୀ ଆସିପାରନ୍ତି। ହାତୀ ଆଜ୍ଞା ଦେଖନ୍ତୁ। ତ ନମସ୍କାର, ମୁଁ ବିଭୁ ୱେଲକମ୍ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଲାଷ୍ଟ ଯେଉଁ ଭିଡ଼ିଓଟା ବନିଥିଲା ମେସିନ୍ ରସଗୋଲା ଉପରେ, ତ ସେ ଭିଡ଼ିଓଟାକୁ ଆପଣ ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆସିଛି ଗୋଟେ ଅଲଗା ପ୍ରକାର ଜାଗାକୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କାହିଁକିନା କୌଣସି ମୁହୂର୍ତ୍ତରେ ବି ମୋ ଆଗକୁ ହାତୀ ଆସିପାରେ। କାହିଁକିନା ମୁଁ ଏବେ ପୁରା ଅଛି ଚନ୍ଦକା ୱାଇଲ୍ଡ ଲାଇଫ୍ ସାଙ୍କ୍ଚୁରୀ ଭିତରେ, ତ କୌଣସି ମୁହୂର୍ତ୍ତରେ ବି ହାତୀ ଆସି ଆମ ଆଗରେ ଠିଆ ହୋଇପାରେ। ତ ସେମିତି କିଛି ଆଡ଼ଭେଞ୍ଚର୍ ଫିଲିଙ୍ଗସ୍ ଆଜି ହେବ ଆଜିର ବ୍ଲଗ୍ରେ। ତ ଆପଣଙ୍କୁ ବହୁତ ସାରା ହାତୀ ଆଉ ବହୁତ ସାରା ହରିଣ, ଅଲଗା ଅଲଗା ସବୁ ଜଙ୍ଗଲ ଆନିମଲ୍ ଏଗୁଡ଼ା ସବୁ ଦେଖେଇବାର ଅଛି। ତ ହୋପ୍ ସବୁ କିଛି ଆପଣଙ୍କୁ ଦେଖେଇବି, ତ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଖାଲି ଆଜ୍ଞା ରାତିରେ ଏଇ ଜାଗାକୁ ହାତୀ ଆସିଥିଲା, ପୁରା ହାତୀର ପାଦ ଚିହ୍ନ। ତାପରେ ମୁଁ ତାଙ୍କୁ ଯେତେବେଳେ ପାଟି ଶୁଣାଇ ଏ ଭିତରେ ବସେ, ତ ଭେହିକଲ୍ ପୁରା ରେଡ଼ି, ଆମେ ଏବେ ଷ୍ଟାର୍ଟ କରିବୁ ଏଇଠୁ। ତ ଏଇଟା 8 ସିଟର୍ ଭେହିକଲ୍ ପୁରା। ଆଗରେ ବସିବେ ନା ପଛରେ ବସିବେ? ଆଗରେ ନା। ନଗେନ କୁମାର ନାୟକ ଆଜ୍ଞା। ତ ନଗେନ କୁମାର ନାୟକ ମଉସାଙ୍କ ଘର ବାଙ୍କି, ପୁରା ହାତୀ ଏରିଆ। ତ ହାତୀ ଉପରେ ପୁରା ଏକ୍ସପର୍ଟ, ସେ ଆମକୁ ବହୁତ କିଛି ଆଜି ଇନଫର୍ମେସନ୍ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜ୍ଞା ତ ମଉସା କହିବା କଥା କି ଦେଖନ୍ତୁ ଏକ୍ଜାକ୍ଟଲି ଏଇ ଜାଗାରେ ଯେଉଁ ଡାଳ ଫଳ ସବୁ ଭାଙ୍ଗିଛନ୍ତି, ତ ହାତୀ ଏଇଠିକି ଆସିଥିଲେ କୋଉ ଟାଇମ୍ରେ ମଉସା ଦେଖାଇଥିଲେ? କାଲି ସନ୍ଧ୍ୟା 7:00 ବେଳେ ଆଜ୍ଞା। ସନ୍ଧ୍ୟାବେଳେ ଦେଖାଇଥିଲେ ନାଇଁ? ଆଜ୍ଞା ଆଜ୍ଞା ଆଜ୍ଞା। ଠିକ୍, ପଢ଼ୁଛି ନା? ତ ଭାଇ ଦେଖନ୍ତୁ ହାତୀ ଡାଳ ଭାଙ୍ଗି ଦେଇଛନ୍ତି। ତ ଇଏ ଦେଖନ୍ତୁ ଡାଳ ଭାଙ୍ଗିକି ରାସ୍ତାରେ ପକେଇଛନ୍ତି ହାତୀ। ତ ଭାଇ ଡର ଲାଗିଲାନି ବାହାରକୁ ଗଲେ? ନାଇଁ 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 ଡର ଆଜ୍ଞା କ'ଣ, ହାତୀ ପାଖରେ ଆମେ ସବୁବେଳେ ରହୁଛୁ, ଆମକୁ ଡର ଲାଗେ ଯଦି ଆଉ ପୁଣି ଗାଡ଼ି ଚଲେଇବ କି ଆଜ୍ଞା ଏମିତି। ତ ଭାଇ ହାତୀଙ୍କର ଗୋଟେ ପ୍ରକାର ବନ୍ଧୁ କହିଲେ ଚଳିବ ଆମର ଭାଇ। ଏଠି ଦେଖନ୍ତୁ ଭାଇ ହାତୀର ପାଦ ଚିହ୍ନ ଆଗରେ ଆଗରେ ଅଛି, ଏଇଟା ଦେଖନ୍ତୁ ଭାଇ, ଏଇଟା ଏଇଟା ଦେଖନ୍ତୁ ପୁରା ହାତୀର ପାଦ ଚିହ୍ନ। ତା ମାନେ ଗୋଟେ ଜିନିଷ କି ଏଲିଫ୍ୟାଣ୍ଟ ଅଛନ୍ତି, ବଟ୍ ଆମ ଲକ୍ ଉପରେ କଥା, ଆମେ ଦେଖିପାରୁଛେ ତାଙ୍କୁ କି ନାହିଁ ସେଇଟା ପୁରା ଆମ ଲକ୍ ଉପରେ ଡିପେଣ୍ଡ କରୁଛି। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ଚନ୍ଦକା ୱାଇଲ୍ଡ ଲାଇଫ୍ ସାଙ୍କ୍ଚୁରୀକୁ ଏକ୍ସପ୍ଲୋର୍ କରିବାର ଅଛି, ତ 3 ଜୋନ୍ ଅଛି, ମାନେ 3 ଏଣ୍ଟ୍ରି ପଏଣ୍ଟ ଅଛି, ଆପଣ 3 ଏଣ୍ଟ୍ରି ପଏଣ୍ଟରୁ ଷ୍ଟାର୍ଟ କରିପାରିବେ ଆପଣଙ୍କ ଜର୍ନି। ତ ଗୋଟେ ହେଲା ଡେରାସ, ଗୋଡ଼ିବାରି ଆଉ ଭରତପୁର। ତ ମୁଁ ଆଜି ଯେଉଁ ପଟେ ଆସିଛି ଏଇଟା ହେଉଛି ଭରତପୁର। ହାତୀ ଆଜ୍ଞା ଦେଖନ୍ତୁ, କାଲି ରାତିରେ ଆସିବୁ ଆମେ 7 ପ୍ରୋଗ୍ରାମ୍ ବେଳେ ହାତୀ ଦେଖନ୍ତୁ ଆଜ୍ଞା ଝାଡ଼ା ଏଇଠି କରୁଛି, ଗାଡ଼ି ଗାଡ଼ି ପଛକୁ କରନ୍ତୁ ଦେଖିବା ଦେଖନ୍ତୁ ଆପଣ କ'ଣ ମିଛ କହିଲେ। ତ ଇଏ ଦେଖନ୍ତୁ ହାତୀର ଷ୍ଟୁଲ ଭାଇ, ହାଲକା ହାଲକା ଡର ବି ଲାଗିଲାଣି, ଡର ଯେହେତୁ କିଛି ନାହିଁ କାହିଁକି ଆମେ ଗାଡ଼ିରେ ଅଛୁ, ବଟ୍ ଯାହା ବି ହେଲେ ଫାର୍ଷ୍ଟ ଟାଇମ୍ ସଫାରୀ, ଟିକେ ହାଲକା ଭୟ ଲାଗୁଛି। ଦେଖନ୍ତୁ ଜଙ୍ଗଲ ମଝିରେ ହାତୀର ଷ୍ଟୁଲ ଯେଉଁଗୁଡ଼ା ଦେଖନ୍ତୁ କେତେ କେତେ। ଏବେ ଭାଇ ମୁଁ ଦୌଡ଼ିକି ଗାଡ଼ି ଭିତରେ ବସେ, ହାତୀ ଏରିଆ ଏବଂ ମୁହୂର୍ତ୍ତରେ ବି ହାତୀ ଆସିପାରନ୍ତି। ଚାଲ ଭାଇ, ହରିଣ ଦେଖନ୍ତୁ ଆଗରେ ଅଛି,
जोर दौड़ी मयूर तो भाई जहाँ कहतु मयूर मानी भरपूर आ भर अच्छा तो भाई अलग प्रकार बढ़िया मयूरटे कौन है अच्छा तू पटू किना पाइब पाइबे कहू पाइले जदि आस बाहर मत फोन कर तो जेहेतु कल रात हाथी बहुत तो भाई वाच टावर जो स्टाफ रुहत से कहले कि किसीटा स्पेसीफिक जगार हाथी अच्छा तो से पानी पीवा को आसवे कौ जगार गोटे तो से आम गले सैटिंग पार दंता हाथी जो दात बार्ता जो मेल हाथी सी के अच्छा आमर तो रामू गोटे हाथी बहुत भल हाथीटे सी अच्छी साथी आनटा कि चार्टा खंड अच्छा दंता अच्छा से मैंने किसी मैंने आग्रेसीव नु ना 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 तो रामू नाटा बहुत पॉपुलर मुझे शुणी रामू बोली गोटे दंता हाथी से बहुत फेमस है भितर बहुत शांत हाथी टे ना कौन आज्ञा सी पार्टी शुण ठिया हम तापर सी तार खावा जीव आपन को भी किसी कर जो हाथी कहना कि तो रामूर सैटिंग देखु भाई दूर रूम देखा आपन को पाखक आम जी कर बहुत बड़ हाथी तो देख हाथी मैंने पड़े आस तो आउ गोटे जिनस जाणी रखु कि हाथी जोबले आसती से पूरा दल पूरा ग्रुप हो तो मो सा आउ गोटे क्वेश्चन कि एते थर आप माने कैंप आसुचंती प्रति राइड आसुचंती तो केबे आपन को एमिति हिचि कि एलिफेंट आसी गाड़िया कर ठिया जिवार कि आपन को अटैक करिवार बहुत थर आगा हिचि किंतु हाथी हमकु किछि अटैक करिवेनी से हाथी तांकर रोड रे जिवे किंतु तांकर जोटा जिबा बाट से बाट रे से पास करिवे तेनकर आमे गाड़ी बैक करिकि पछुकु नै जु तापर तांकर बाट रे से जिवे आ तो एबे एमिति केबे हिनि कि आसी पूरा गाड़ी आगर आपन गाड़ी पूरा बंद हि माने आपन गाड़ी आगु को नै परिवेनी कि पछुक नहीं पारे से सिचुएसन हो आगे ठिया ही पड़ती कि पार्टी शुणापुर से सैड होते कि आटाक करने उदेश रास्त सी जीवन आम अवरोध करूँ तेणुक आम ब्याक करदेला से रास्त ही पलाती तो आउ गोटे क्वेश्चन भाई कि चंदका भितर आ भितर टोटाल के एलिफेन्ट अच्छा आते मैंने ग्रुप होती कितना माई कतरा अंडरा कतरा अच्छा टोटाल
ଅଛନ୍ତି ଆଜ୍ଞା ଆମର ଏଇ ଭିତରେ ଆମର ଏଇ ଭରତପୁର ଭିତରେ 16 ହାତୀ ଅଛନ୍ତି। କାଲି ଆମେ ଦେଖିଥିଲୁ ଗୋଟେ ଜାଗାରେ 5ଟା ଗୋଟେ ଜାଗାରେ 9ଟା 8ଟା 9ଟା ଭିତରେ ହବ 9ଟା ଗ୍ରୁପ ଆମକୁ ସାଉଣ୍ଡ ଶୁଣିଲେ ଗାଡ଼ି ପାରେ ମୁଁ ଠିଆ କରିବା ବେଳକୁ ସିଏ ପୁରା ଆମ ଆଡ଼କୁ ମୁଭମେଣ୍ଟ କଲେ। ତାପରେ ମୁଁ ତାଙ୍କୁ ଯେତେବେଳେ ପାଟି ଶୁଣାଇଲି ସିଏ ଠିଆ ହେଇକି ରହିଲେ। ତାପରେ କିଛି ସମୟ ପରେ ସେଠୁ ଆଟାକ୍ କଲା ଭଳିଆ ହେଲା ବହୁତ ରିଜିଡ଼ ହେଲା ପରେ ଆମେ ସେଠୁ ପଳେଇଲୁ ଆଉ ଆମ ସାର୍ ମାନେ ସମସ୍ତେ ଆସିଥିଲେ ଗାଡ଼ିରେ ବସିଥିଲେ ଦେଖିଲେ ତାପରେ ଗଲେ ବୁଲିକିରି। ଆଉ କି ଭାଇ ଟାଇମିଂ ଷ୍ଟାର୍ଟ ହେଉଛି 7:00 ସନ୍ଧ୍ୟା 5 ପର୍ଯ୍ୟନ୍ତ, ତ ସବୁଠୁ ବେଷ୍ଟ ଟାଇମିଂ କେଉଁଟା, କେଉଁ ଟାଇମ୍ରେ ଆସିଲେ ଇଭିନିଂ ସଫାରିକି ଛାଡ଼ିକି ଦିନ ବେଳା କେଉଁ ଟାଇମ୍ରେ ଆସିଲେ ଆପଣ ଏଲିଫେଣ୍ଟର ସାଇଟିଂ କରିପାରିବେ? ଆଜ୍ଞା 4:15 ହେଉଛି ଆମର ଭଲ ଟାଇମ୍। 4:15 ଆପଣ ଆସିଲେ ପ୍ରାୟ ହାତୀ ଦେଖିବାର ଆଶା ବହୁତ। ଆଉ ତାପରେ ତ ଆମର ନାଇଟ୍ ସଫାରି ହେଇଯାଇଛି 6:00-7:00, 7:00-8:00 ୟା ଭିତରେ ଆସିଲେ ହାତୀ ଯଦି ଏ ଏରିଆରେ ଥିବେ ନିଶ୍ଚିନ୍ତ ଆଜ୍ଞା ପାଇବି, ସେଥିରେ କିଛି ଅସୁବିଧା ନାହିଁ। ଆମେ ତ ଦେଖାଉଛୁ ସବୁଦିନ ପ୍ରାୟ ନାଇଟ୍ରେ 7:00-8:00 ପ୍ରାୟ ସବୁବେଳେ ଦେଖାଉଛୁ। ଆମର ସାର୍ମାନେ ଯେଉଁ ଦେଇଛନ୍ତି ଫିଡ଼ବ୍ୟାକ୍ରେ ହେଇଥିଲେ ବି ସମସ୍ତେ ବି ଟୁରିଷ୍ଟ ଲେଖି ଦେଇକି ଯାଉଛନ୍ତି ଆଜ୍ଞା କ'ଣ ଜନ୍ତୁ ଦେଖିଲେ କି ନ ଦେଖିଲେ। ତ ଭାଇ କହିବା କଥା କି 4:15 ଆପଣ 3:15 ପରେ ଯେଉଁ ସବୁ ବୁକିଂ ଅଛି ତ ସେଇ ବୁକିଂ କଲେ ଆପଣଙ୍କର ଚାନ୍ସ ବହୁତ ବଢ଼ିଯିବ ଏଲିଫେଣ୍ଟ ଦେଖିବା ପାଇଁ। ଆଉ ଗୋଟେ କ୍ୱେଶ୍ଚିନ୍ ଭାଇ, ଆମର ଯେଉଁ 3 ଏଣ୍ଟ୍ରି ପଏଣ୍ଟ ଅଛି ଡେରାସ ହଉ, ଗୋଡ଼ିବାରି ହଉ କି ଆମର ଭରତପୁର ହଉ, ତ ସବୁଠୁ ବେଷ୍ଟ ଏଣ୍ଟ୍ରି ପଏଣ୍ଟ କେଉଁଟା, କେଉଁପଟେ ଗଲେ ବେଶୀ ସାଇଟିଂ ହୁଏ? ଆମର ଚନ୍ଦକାର ଆମ ଡିଭିଜନ ଭିତରେ ଆମର ଯେଉଁ 4 ପାର୍ଟ ହେଇଛି, 4 ସବୁଠୁ ହେଲା ଭଲ ହାତୀ ଦେଖିବା ହରିଣ ଦେଖିବା ହେଉଛି ଆମର ଭରତପୁରଟା ହେଲା ଫେମସ ଭରତପୁର ନା? ଆଜ୍ଞା ଆଜ୍ଞା। ତ ଭରତପୁରରେ ସବୁ 3 ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି ସବୁଠୁ ଫେମସ, ବହୁତ ହାତୀ ଆଉ ହରିଣ ଏମାନଙ୍କର ସାଇଟିଂ ହୁଏ, ତ ଭରତପୁର ହିଁ ସବୁଠୁ ବେଷ୍ଟ, ଆପଣ ଏଇ ଜାଗାକୁ ବି ପ୍ରିଫର କରିପାରିବେ, ଭୁବନେଶ୍ୱରଠୁ ବି ବହୁତ ପାଖ। ତ ଯେଉଁ ସକାଳ ଭିତରେ 8 ଘଣ୍ଟେ ଟ୍ରିପ୍ ଆପଣ କରୁଛନ୍ତି, ତ ଧର ଆପଣ 10 ଆସିଲେ, ତ 10ରୁ କେତେ ଥର ଆପଣ ହାତୀ ଦେଖିପାରିବେ, ଗୋଟେ ଆଭରେଜ ଏତିକି ଥର ଆପଣ ହାତୀ ଦେଖିପାରିବେ? ଆଜ୍ଞା ହାତୀଙ୍କର ମୁଭମେଣ୍ଟ ସେମିତି କିଛି ନାହିଁ, ଏଇଠି ଆସି ଚରୁଛନ୍ତି 1 ଭିତରେ କି 2 ଭିତରେ ସେ ଏଇ ଜାଗାରେ ହିଁ ରହିବେ। ଆଚ୍ଛା, ତାପରେ ଜଙ୍ଗଲ ଭିତରକୁ ପଶିଗଲେ ଗଲା ଆମେ ଆଉ ଦେଖିବା ନାହିଁ, କିନ୍ତୁ ନିଶ୍ଚିନ୍ତ ଦେଖିଲେ ମାନେ ହାତୀ ଏରିଆରେ ଅଛନ୍ତି, ଥରେ ହଉ 2 ହଉ 3 ହଉ ଆମେ ନିଶ୍ଚିନ୍ତ ଆଜ୍ଞା ଦେଖିବୁ। ଆଚ୍ଛା, ତ ଭାଇ କହିବା କଥା କି 10ରୁ 3-4 କି 3-4 ମଷ୍ଟ ମାନେ ହାତୀ ଦେଖନ୍ତି, ଆମେ ଗ୍ୟାରେଣ୍ଟି ଦେଇପାରିବୁନି। ହରିଣ, ମୟୂର, ବାରହା, ଝିଙ୍କ, ସାରିଆ ପତାନି ମାନେ ରୋଡ଼ରେ ଆପଣ ପାଇବେ, ହାତୀ କଥା ଆଜ୍ଞା ଆମେ କେହି ଗ୍ୟାରେଣ୍ଟି ଦେଇପାରିବେନି ଯେ ହଁ ଆପଣ ଆମକୁ ଆମେ ହାତୀ ଆପଣଙ୍କୁ ଦେଖେଇଦେବୁ ବୋଲି। ସେଇଟା ବି ସତ କଥା ଭାଇ, ଜଙ୍ଗଲି ଆନିମଲ୍ କେତେବେଳେ କୁଆଡ଼କୁ ମୁଭମେଣ୍ଟ କରିବେ କିଛି ବି କହିବନି, ତାଙ୍କ ମୁଡ୍ ଉପରେ ଡିପେଣ୍ଡ କରୁଛି, କୁଆଡ଼େ ଭଲ ଖାଇବା ମିଳିଗଲା ତ ସିଆଡ଼େ ଗଲେ, କୁଆଡ଼େ ପାଣିର ଭଲ ସୁବିଧା ମିଳିଗଲା ତ ସେଠି ରହିଲେ। ତ ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଚନ୍ଦକା ଏକ୍ସପ୍ଲୋରର ଏଇଟା ଫାଷ୍ଟ ପାର୍ଟ, ତ ଆପରେ ଅଲଗା ଅଲଗା ପାର୍ଟ, ଯେତେଟା ଏଣ୍ଟ୍ରି ପଏଣ୍ଟ ଅଛି, ଯେତେଟା ଜୋନ୍ ଅଛି, ତ ସବୁତକ କଭର କରିବି, ପ୍ଲସ୍ ଇଭିନିଂ ସଫାରି ବି ନେକ୍ସଟ ବ୍ଲଗ୍ରେ ଆସିବ, ଏଇ ଭରତପୁରର ଇଭିନିଂ ସଫାରି ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଆସିବ, ଏପର୍ଯ୍ୟନ୍ତ କେହି ସେ ବ୍ଲଗ୍ଟା କରିନାହାନ୍ତି, ଗୋଟେ ଅଲଗା ପ୍ରକାର ଆଡ଼ଭେଞ୍ଚର ହେବ। ରାତିରେ ଆମେ ଭରତପୁରକୁ ଏଣ୍ଟ୍ରି କରିକି ଏଲିଫେଣ୍ଟକୁ ପୁରା ରାସ୍ତା ଉପରେ ଦେଖିବୁ। ତ ପୁରା ମାନେ ସାଇଲେଣ୍ଟଲି ଏମିତି ଗଛ ପତ୍ରରେ ଲୁଚିକି ଥିବେ ତ ଆପଣ ଜାଣିପାରିବେ ନିଜେ, ହେଲା କାଲି ରାତିରେ ବି ସେଇଆ ହେଇଥିଲା। ଚାଲନ୍ତୁ କାଲି ରାତିରେ ଯେଉଁଠି ଆମେ ଦେଖିଲୁ ପ୍ରୁଫ୍ ହାତୀ, ସେ କେମିତି ଠିଆ ହେଇଥିଲେ ଆଉ ତୁମେ ଆମକୁ ଆଟାକ୍ କରିବାକୁ ଆସିଲେ, ମୁଁ ଆଟାକ୍ କରିବାକୁ ଆସିଥିଲି ନାଇଁ, ରୋଡ଼ କରେ ପୁରା ଏମିତି ଓହୋ ଆମେ ଏମିତି ପଳେଇ ଯାଉଛୁ, ସବୁ ଯାକ କରେ ଠିଆ ହେଇଥିଲି ମାନେ ଆପଣ କଥା ହେଉଛନ୍ତି, ସେ କଥା ହେଲେ ପିପେ ହେଇଗଲା ବେଳକୁ ମୁଁ ଯେତେ ଗାଡ଼ି ବ୍ୟାକ୍ କରିଦେଲା ବେଳକୁ ସମସ୍ତେ ବୋବେଇଲେ ଆଉ କହିଲା ନେଇ ସବୁ ଦେଖିଲି, ତାପରେ ସେ କହିଲେ ତୁମେ ପଳା ଆସିଛୁ ହାତୀ କହିଲେ, ତାପରେ ସେଠୁ ପୁଣି ସମସ୍ତଙ୍କୁ ନେଇ ଦେଖେଇଲା ପରେ ସେଠୁ ଆମେ ପଳେଇଲୁ, ସେଇଠି ଥିଲେ ଆଉ ସେଇ ହାତୀ ପୁଣି ଆସିଗଲେ ଆମର ଆଡ଼କୁ ଏପଟେ ରାତିରେ ବୁଲୁଥିଲେ। ତ ଭାଇ ଆଉ ଗୋଟେ ଜିନିଷ ଟିକେଟ୍କୁ ନେଇ କହିବେ, ତ ଯଦି ଆପଣ ଆସିବେ ଚନ୍ଦକା ଏକ୍ସପ୍ଲୋର କରିବା ପାଇଁ, ତ ଆପଣଙ୍କୁ ବହୁତ ଅନଲାଇନ୍ ଅଫ୍ଲାଇନ୍ 2 ୱେରେ ଆପଣ ଟିକେଟ୍ ବୁକ୍ କରିପାରିବେ। ତ ଯଦି ଆପଣ ଡେ ସଫାରି କରୁଛନ୍ତି ତ ସକାଳ 7:30 ଆରମ୍ଭ, ସକାଳ 7 ଆରମ୍ଭ ହୋଇଯାଉଛି ଟିଲ୍ ସନ୍ଧ୍ୟା 5 ପର୍ଯ୍ୟନ୍ତ, 2 ଭେହିକିଲ୍, ଗୋଟେ 8-seater ଆଉ ଗୋଟେ 13-seater, ତ 8-seater ଯେଉଁଟା 1,050 ଆଉ 13-seater ଯେଉଁଟା ସେଇଟା 2100, ତ ଟ୍ୟାକ୍ସ ଇନକ୍ଲୁଡ଼ ହେଇକି ଆଉ 50 ଖଣ୍ଡେ ଏକ୍ସଟ୍ରା ହେବ। ଯଦି ବି ଆପଣ 8-seater ଗୋଟେ ଫୁଲ୍ ବୁକ୍ କରୁଛନ୍ତି ତ 1,050 ଦେଉଛନ୍ତି, ତା ଦେହରେ 8 କମ୍ପ୍ଲିଟଲି ଆପଣ ବସିପାରିବେ। ତ ଯଦି ଆପଣ 8 ବି ନେଉଛନ୍ତି, ଜଣେ ବି ବୁକ୍ କରୁଛନ୍ତି, ତ ଜଣେ ଫୁଲ୍ ଗାଡ଼ି ନେଇକି ଯାଇପାରିବ, ସେୟାରିଂର ଅପ୍ସନ୍ ଏମାନେ ନାହିଁ, ବଟ୍ ଆପଣମାନେ ଯଦି ଆରେଞ୍ଜ କରିକି ସେୟାର କରିପାରିବେ ହେଇପାରିବ। ତ ଆଉ ଗୋଟେ ଜିନିଷ କି ନୂଆ ନୂଆ ଏବେ ଇଭିନିଂ ସଫାରି ଷ୍ଟାର୍ଟ ହେଇଛି, ଯେଉଁଟାକି ସନ୍ଧ୍ୟା 6
7টা গোটে আর 7টার 8টা গোটে তো তার প্রাইস রয়েছে 1500 টাকা তো টিকিট আপনার বুক করে পারবে ইকো ট্যুর ওড়িশা ওয়েবসাইটে তো আরামসে আপনার বুক করে পারবে ইউপিআই হোক কি ক্রেডিট কার্ড নেট ব্যাঙ্কিং সব অ্যাভেলেবল আছে তো আপনার আরামসে অনলাইন বুক করে আসতে পারবে।